ସ୍ୱର୍ଗ ସୁଖ ଦିଏ ଟିଟିଲାଗଡ଼ର ରହସ୍ୟମୟ ଶୈବପୀଠ। ସବୁଠୁ ଉତ୍ତପ୍ତ ସହର, କିନ୍ତୁ ବାବାଙ୍କ ମନ୍ଦିର ଏସି ଭଳି ଥଣ୍ଡା। କୁମୁଡ଼ାର ତାପମାତ୍ରା 50 ଡିଗ୍ରୀ, କିନ୍ତୁ ମନ୍ଦିରର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ। ଓଡ଼ିଶାରେ ରହିଛି ବହୁ ପୁରାତନ ରହସ୍ୟମୟ ମନ୍ଦିରମାନ, ଆଉ ସେଠାରେ ଲୁଚି ରହିଛି ଅନେକ ରହସ୍ୟ, କିନ୍ତୁ ବୈଜ୍ଞାନିକମାନେ ଏହାର ସତ୍ୟତା ଆଜି ପର୍ଯ୍ୟନ୍ତ ଖୋଜି ପାଆନ୍ତି ନାହିଁ। ଏମିତି ଏକ ରହସ୍ୟମୟ ଶୈବପୀଠ ରହିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ, ଆଉ ଏହି ମନ୍ଦିର ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଯାହାକି ଆଜି ବି ଏଠାକାର ଲୋକମାନଙ୍କ ମନକୁ ଆନ୍ଦୋଳିତ କରେ। ଟିଟିଲାଗଡ଼ ନାଁ ତ ସମସ୍ତେ ଶୁଣିଥିବେ, ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର, ଆଉ ଏଥିପାଇଁ ଟିଟିଲାଗଡ଼କୁ ତତ୍ଲାଗଡ଼ ମଧ୍ୟ କୁହାଯାଏ। ଟିଟିଲାଗଡ଼ରେ ରହିଛି ଏକ ପାହାଡ଼ ଯାହାର ନାଁ ହେଲା କୁମୁଡ଼ା ପାହାଡ଼। ଏହି ପାହାଡ଼ରେ ପୂଜା ପାଆନ୍ତି ଏଠାକାର ଆରାଧ୍ୟ ଦେବତା ଶିବ ଏବଂ ମାତା ପାର୍ବତୀ। ମନ୍ଦିରକୁ ଯିବାକୁ ହେଲେ ଚଢ଼ିବାକୁ ହୁଏ ଏହି ପାହାଡ଼କୁ। ଖରା ଆଉ ଗରମକୁ ଖାତିର ନକରି ଭକ୍ତମାନେ ଧାଇଁ ଆସନ୍ତି ଏଠାକୁ। ସବୁ ଗରମକୁ ସହି ଯେତେବେଳେ ମନ୍ଦିରରେ ପ୍ରବେଶ କରିବେ, ସେତେବେଳେ କେଉଁ ଏକ ତୁଷାରପାତ ଅଞ୍ଚଳକୁ ଆସିଲା ପରି ଅନୁଭବ ହେବ, ଆଉ ଏହା ହିଁ ମନ୍ଦିରର ନୂତନତ୍ୱ। ଯେହେତୁ ପାହାଡ଼ ଉପରେ ରହିଛି, ଗରମ ତ ଅନୁଭବ ହେବ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମନ୍ଦିର ବାହାର ତତଲା ତାୱା ପରି ଗରମ ହେଉଥିବା ବେଳେ ମନ୍ଦିର ଭିତର ଏସି ଭଳି ଥଣ୍ଡା ଥାଏ। ବାହାରର ଅସହ୍ୟ ଗରମ ପରେ ଯେତେବେଳେ ଭକ୍ତଟିଏ ମନ୍ଦିର ଭିତରକୁ ପ୍ରବେଶ କରେ, ସେତେବେଳେ ଅତି ସୁନ୍ଦର ଅନୁଭୂତି ହୁଏ, ସମ୍ପୂର୍ଣ୍ଣ ଆତ୍ମତୃପ୍ତି। ତେବେ ବାହାରର ଟେମ୍ପରେଚର 50 ଡିଗ୍ରୀ ଥିବାବେଳେ ମନ୍ଦିର ଭିତରର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ଥାଏ। ଏଠାକାର ମନ୍ଦିର ପୂଜାରୀ କୁହନ୍ତି, ଭଗବାନ ଭୋଳାନାଥ ଓ ମାତା ପାର୍ବତୀଙ୍କ ମୂର୍ତ୍ତିରୁ ଥଣ୍ଡା ପବନ ବାହାରିଥାଏ ଏବଂ ମନ୍ଦିରକୁ ଥଣ୍ଡା ରଖିଥାଏ। କୁହାଯାଏ ଖୋଲା ମନରେ ଏଠାରେ ମାଗିଥିବା ସବୁ ଇଚ୍ଛା ପୂରଣ କରନ୍ତି ଠାକୁର। ଥଣ୍ଡା ବାତାବରଣ କେବଳ ମନ୍ଦିର ଭିତରେ ହିଁ ସୀମିତ, ବାହାରେ ଯେଉଁ ଗରମକୁ ସେଇ ଗରମ। ଏହା ପଛର ରହସ୍ୟକୁ ଜାଣିବାକୁ ଅନେକ ପ୍ରୟାସ ହୋଇଛି, କିନ୍ତୁ ଏଯାଏ ତାର କିଛି ଉତ୍ତର ମିଳିପାରିନି। ଆଜି ବି ଏହା ରହସ୍ୟ ଘେରରେ ରହିଛି। କିଛି ଲୋକ ଏହାକୁ ଭଗବାନଙ୍କ ଚମତ୍କାର ବୋଲି ଆସ୍ଥା ରଖିଥିବା ବେଳେ କିଛି ଏହାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ତେବେ ହିନ୍ଦୁମାନେ ଶ୍ରାବଣ ମାସକୁ ପବିତ୍ର ମାସ ରୂପେ ମାନନ୍ତି। ଏହି ମାସରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। କୁହାଯାଏ ଏହି ଶିବଲିଙ୍ଗରେ ଜଳାଭିଷେକ କଲେ ସବୁ ମନସ୍କାମନା ପୂରଣ ହୁଏ, ଭାଗ୍ୟରେ ଥିଲେ ଏହି ମନ୍ଦିର ଦର୍ଶନ ମିଳେ ବୋଲି ଲୋକେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।